ଦିନ 12ଟାରେ ସ୍ୱାମୀ ଘରକୁ ଚିକେନ୍ ନେଇକି ଆସିଲେ, ଫରମାଇଶ ପୁଣି ଚିକେନ୍ ବିରିୟାନୀ ଖାଇବେ। ଯୋଗକୁ ସେ ଟାଇମ୍ରେ ଲାଇନ୍ ନଥିଲା, କ'ଣ କରିବି? ପ୍ରେସର କୁକର୍ରେ ଗୋଟା ମସଲା ଦେଇଦେଲି, କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏବେ ସେଥିରେ ଅଦା ରସୁଣକୁ ଛେଚିକି ସେଥିରେ ଆଡ଼୍ କରିଦେଲି ଏବଂ ଟମାଟୋକୁ ମଧ୍ୟ ଆଡ଼୍ କରିଦେଲି। ଗୋଟେ ଗିନାରେ 2 ଚାମଚ ଦହି ନେଇଗଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ଭଲ ଭାବରେ ଗୋଳେଇ ଦେଲି। ପିଆଜ ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ଏଇ ବ୍ୟାଟରକୁ ନେଇକି ପିଆଜ ମସଲାରେ ଆଡ଼୍ କରିଦେଲି। ବିରିୟାନୀ କରିବା, ବିରିୟାନୀ ମସଲା ତ ନିହାତି ଦରକାର। ତେଣୁ ବିରିୟାନୀ ମସଲା, ଗରମ ମସଲା ଆଉ କାଶ୍ମୀର ମିର୍ଚକୁ ଆଡ଼୍ କରି ତାକୁ ଭଲ ଭାବରେ କଷିଦେଲି। ଚିକେନକୁ ତ ଧୋଇକି ରଖିଦେଇଥିଲି। ଚିକେନକୁ ଆଡ଼୍ କରିକି ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଭଲ ଭାବରେ କଷିଦେଲି। ବିରିୟାନୀ ଚାଉଳକୁ ମଧ୍ୟ ଧୋଇକି ରଖିଦେଇଛି। ବର୍ତ୍ତମାନ ବିରିୟାନୀ ଚାଉଳକୁ ଆଡ଼୍ କରିଦେଉଛି, ତାକୁ ଭଲ ଭାବରେ କଷିଦେବା। ଯେତେବେଳେ ଭଲ ଭାବରେ କଷି ହେଇଯିବ, ଆବଶ୍ୟକ ମୁତାବକ ପାଣି ଦେଇଦେବି। ଭଲ ଭାବରେ ଗୋଳେଇ ଦେଇକି ପ୍ରେସର କଭର ଦେଇକି ଗୋଟେ ସିଟି ଆସିଲା ଯାଏଁ ବସେଇଦେଲି। ବିରିୟାନୀ ରେଡ଼ି ହେଇଗଲା ଅଧଘଣ୍ଟାରେ। ସ୍ୱାମୀ ଖାଇକି କହିଲେ, କ'ଣ ହେଇଛି କିରେ?